नमस्कार मॉर्निंग बॉस को स्वागत करछि मु सपना नजर पकाइबा हेडलाइंस उपरे आज बिहार रे तृतीय पर्याय मतदान 15 जिला रे 78 आसन पई वोटिंग 2 कोटी 35 लाख रु अधिक वोटर निर्धारण करिवे 1204 प्रार्थी को भाग्य सकाळ 7टा रु संध्या 5टा जाय वोट ग्रहण केन्दुझर रे 26 दिन रे पहुंचला श्रमिक धारणा ओडिशा माइनिंग कॉर्पोरेशन खणि रे मैनुअल ट्रक लोडिंग बंद प्रतिवाद रे विक्षोभ श्रमिक आंदोलन को समर्थन जणाइले पद्मश्री दैतारी नायक राजधानी ट्रिनिटी हॉस्पिटल रे बंधा पड़ा शव आईसीयू रे भल अच्छी कही लुटिने लक्षाधिक टंका 19 दिन पर रोगी को मृत घोषणा कला हॉस्पिटल राज्य में विपर्यस्त विपर्यय परिचालना सरकार को पाखरे नहीं 4000 कोटी डिजास्टर फंड हिसाब विनियोग प्रमाणपत्र देना विभिन्न जिला और विभाग ग्राउंड रे भी संगीन स्थिति क्षतिग्रस्त को एजाए मिलनी सहायता 50,000 कलाकार सरकार धोखा अभिनेत्री रानी पंडा आंदोलन पर आलोचन कहीं होरीगला सरकार बीजेडी प्रचार में मेलोडी को हाँ किंतु मंच को ना बढ़ला प्रतिवाद डिसेंबर 31 जाए स्कूल बंद स्कूल और गणशिक्षक विभाग पक्षर विज्ञप्ति प्रकाश कोरोना द्वितीय लहरी को नजर रखी निष्पत्ति विभिन्न स्टेक होल्डरों सह आलोचना पर निष्पत्ति स्कूल बंद सत्वे परीक्षा मूल्यायन जारी हो कोरोना काल में मारुची प्रदूषण दिल्ली में उड़ुची विषाक्त वायु एक्यूआई 450 पार एनसीआर स्थित संगीन शासक कल अर्थ बल में विफलता नहीं सुप्रीमकोर्ट को कड़ा टिप्पणी तुरंत पदक्षेप ने दे निर्देश एथर संपूर्ण खबर आज बिहार रे तृतीय पर्याय मतदान 15 जिले में 78 आसन पर वोट ग्रहण सकाल 7टा आरंभ हो मतदान प्रक्रिया संध्या 5टा जाए वोट दे पारे वोटर आज 1204 जन भाग्य परीक्षा ईवीएम रो सील हेब एमानंक भाग्य 2 कोटी 35 लाख रु अधिक वोटर आज वोट देबे ममता गड़े गर्जिले साहा तृणमूल नेत्री तथा मुख्यमंत्री ममता बानर्जी तुष्टिकरण राजनीति करुछंती एहा राज्यर समृद्ध परंपरार परिपंथी बोली अभियोग करिछंती केन्द्र गृहमंत्री अमित शाह दुईदिनिया पश्चिमबंग गस्तरे थिबा साहा 2021 निर्वाचन निमन्ते दलीय प्रस्तुति अनुध्यान करिबाकु कोलकातारे पहुंचिछंती से बांकुरा ठारे एक समावेश रे ममता बानर्जी कटु समालोचना करथिले सेहीपरी दलीय कर्मकर्ता सह आलोचना और संगठन सुदृढ़करण करिबा सह आगामी निर्वाचन दल को 200 आसन रे विजयी देबा निमन्ते कार्य करिबाकु परामर्श देथिले छब्बीस दिन में पहुंचला श्रमिक आंदोलन केन्दुझर जिला सुआकाठी निकटस्थ गंधमार्दन ओडिशा माइनिंग कॉर्पोरेशन खणि में मैनुअल ट्रक लोडिंग लेबलिंग बंद प्रतिवाद रे श्रमिक माने धारणा देछंती श्रमिक मानंकु सम्मान न मिलिबा जाय आंदोलन जारी रहिबो बोली सेमाने चेतावनी देछंती अन्य पटे प्रतिवाद को समर्थन जणाइछि बीजेपी सेपरि पद्मश्री दैतारी नायक मध्य श्रमिक आंदोलन को समर्थन जणाइछंती एटी जो कम बेसी करथुलो लेबलिंग करथुलो तिरपाल टाणथुलो ए काम करिकरी हमर प्रतिपोषण होथुलो किंतु आज को 6 मास हलाणी हमको माइंस रो हटाई दिछंती तार पूर्व रो समस्त को लिखित दिया हिची सब कर्मचारी को ओमसी को दिया हिची कलेक्टर एसपी सब आज केन्द्र सरकार राज्य सरकार आज की माने समस्त को जणै सारछु केही न जानला भेलिया नहीं पुआ पुत्रा मैंने काम करते कम बेसी खटिक खाऊ आम एम के बसबू आमको तो किसी सरकार बुझुनी अनेक नेता आ भुवनेश्वर रे घरई हॉस्पिटल रो मनमानी 19 दिन अंधार रे रोगी को संपर्क रखिबा परे वर्तमान रोगी को मृत्यु परे छाडु नहंती मृतदेह 19 दिन धरी रोगी संपर्क रे कोनोसी सूचना देउ नथले कर्तृपक्ष एबे डाक्टर माने देउछंती संवेदनहीन मंतव्य राजधानी रो ट्रिनिटी हॉस्पिटल रे बंधा पड़ला शव आयुष रे भल अच्छी कही लुटिनेले लक्षाधिक टंका 19 दिन परे रोगी को मृत घोषणा कला संपृक्त हॉस्पिटल ये हूँ से ट्रिनिटी हॉस्पिटल जोटी 19 दिन चिकित्सित होते राजधानी उपखंड
बोरड़ा कंटार प्रफुल्ल राउत रोगी अवस्था भल अच्छी कही आसुले हस्पिटाल कर्तृपक्ष किंतु केबे भी रोगी रोगी पर भेटा को दे नवा को दि जाऊ रोगी चिकित्सा संपर्कित कौन सूचना रोगी अवस्था कथा पचारे डाक्तर गोटे जवाब था पेसेंट इम्प्रुव कर किंतु 19 दिन परे प्रफुल्लंकर मृत घोषणा करिसंती डाक्टर आउ कहिसंती कोविड संक्रमित थिले रोगी जहाँ नहीं ताती थिले प्रफुल्लंक संपर्कीय चिकित्सा अवहेला अभियोग आनिबारु बाउंसर डाकी सब छाड़ी नथिले हॉस्पिटल कर्तृपक्ष बारंबार दुई दिन कही आज की 19 दिन पर्यंत कौन सी मेडिकल आईसीयू नॉर्मल को आसी पाइला नहीं आम पेसेंट कौन सी लोक भी आम देखी पारू ना आज को 19 दिन पर्यंत आम पेसेंट आम 8-10 लाख टंका खर्च कलु आम पेसेंट को आम निजे देखी भी पारू आने से ट्रीटमेंट करते मत मोहित सार सब पचार हाँ 50% भल हो गलानी पेसेंट ना पेसेंट को टोटाल देखे ना मुझे रिपोर्ट मागि से मतलब रिपोर्ट भी दे ना आदि केयर नहीं देखेबी कि किम्स देखे मतलब रिपोर्ट दे न घरे छातरु पड़ी जाइथिले प्रफुल्ल यहाँ परे तांकर रक्तबांती हेबारु तांकु प्रथमे हाईटेक हॉस्पिटल नैथिले परिवार लोके सेठारु जणे संपर्कयंकर परामर्श रे रोगी को आनीथिले ट्रिनिटी हॉस्पिटल हाईटेक रे ऑपरेशन पई डाक्टर कहिथिले किंतु ट्रिनिटी रे केवल मेडिसिन रे भलो हिजो बोली कहिथिले डाक्टर मृत्यु परे कहउछंती रोगी कोविड रे आक्रांत थिले जितेबले जन पेसेंट हमरेज होकर आसी था से जान न था जे से कोरोना पॉजिटिव कि नेगेटिव तो फास्ट आम आइसोलेसन रखू तो सेम डे रे कोरोना स्वाब जाए टेस्ट होगापी तो टेस्ट पॉजिटिव आसला और से रिपोर्ट अलरेडी से देखा जा तो अलरेडी पेसेंट पार्टी जानते जे कोरोना पॉजिटिव अच्छी प्लस तर रुटीन चेकअप भी पॉजिटिव बाहर तापर भी तो अलरेडी जान लापर भी जब अभियोग करें तो से रोगी परिवार को अंधार रे रखिले हॉस्पिटल कर्तृपक्ष आ मृत्यु परे देउछंती संवेदनहीन मंतव्य तबे बड़ा प्रश्न होची काहे की हॉस्पिटल कर्तृपक्ष रोगी परिवार को अंधार रे रखिले 19 दिन काहे की रोगी संपर्क रे दिया जाउ नथिला सूचना रोगी संपर्क रे कोन लुचाउथिले हॉस्पिटल रे कर्तृपक्ष ट्रिनिटी हॉस्पिटल रे प्रफुल्लंकर मृत्यु रहस्य खोलिबो की पुलिस भुवनेश्वर रो वीडियो जर्नलिस्ट रवि नारायण का सा संतोष जरा का रिपोर्ट अर्गस न्यूज आसिबा परवर्ती खबर को विपर्जय परिचालना पांठिरु हजार हजार कोटी टंका चलु शह शह कोटीर हिसाब देउनाहंती प्रमुख सरकारी विभाग जिल्ला गुडीकरु मध्य हिसाब नाही सेपटे ग्राउंडे विपर्जय सामना करितिबा गरीब मणिषर स्थिति आज भी संगीन तितली एवं जाजपुर रे बन्या क्षयक्षति परे सरकारंक विपर्जय परिचालना परे केमिति रहिछि विपन्नंक स्थिति आसंतु देखिबा हे रिपोर्ट रे ये हेउचंती प्रलयंकारी तितली बात्यारे सर्वाधिक क्षतिग्रस्त गजपति जिलार जालगाँर मार्कंड कार्जी और मालती कार्जी तितलीर दुई वर्ष पर भी सहायता पाई नाहंती मालती और मार्कंड गाँवर 40 अधिक परिवार को पाखरे एवं सुधा पहुंचेनी तितली सहायता एवं भी केते लोकों जीवन कटुची पॉलीथिन तल रायगड़ा ब्लक्र तलजाल और सोनसड़ा गाँव भी सामान स्थिति लोक मैंने चाह बसी सरकारी सहायता किंतु प्रतिश्रुति रही जाइछि अधारे पुरी जिलार सत्यवादी और ब्रह्मगिरी रे भी फनी क्षतिग्रस्त को मिलने सहायता राशि जाजपुर बन्या क्षतिग्रस्त समान दशा बरी ब्लक स्वाईखंड पंचायत जपड़ा ग्रामर संयुक्ता दासों घर चलित बन्यार संपूर्ण भागी जाइथिला सेबेटु संयुक्ता दुई झी गोटे पुओ और स्वामी एवं पर द्वारे आश्रय ने सरकार तो सहाय किसी दे सर सिंधि गाड़ा भांगी जीवारु निजे निजे तैयार कर दे छण घरटा टंका पैसा किसी ना सर सरकार तरफ हाँ निजे टी भुशुड़ी गला सब आरी इमिती असणा नाई खांता नाई सब भुशुड़ी गला जे पर इमिती घर तैयार कर रु निजे टंकारे आमर फोनी टू आम किसी पाया किंतु आम सब जाऊँ समस्ते मना कर समस्ते कहते सरकार सहयोग कर बान्या भांगीगला भांगीगला मुझे आज सहायता पाई कार्ड ग्राउंड रू आसतु राजधानी को राज्य में विपर्जय परिचालना बास्तवतार दस्तावेज लगी अर्गस हाथ में सरकारी बाबू मिलमिश चलू करदे प्राय 4000 कोटी टंकार विपर्जय परिचालना पांठि जिलापा और विभाग मुख्यों आंतरिकता अभाव जो विपर्जय पांठिर मिलूना विनियोग प्रमाणपत्र 10 वर्ष हेबो विभिन्न जिला और 20 विभाग उपरे गड़ुची राज्य सरकार 3918 कोटी टंकार हिसाब
ଯେଉଁଥିପାଇଁ ସରକାରଙ୍କୁ ଅନ୍ୟ ବିପତ୍ତି ସମୟରେ ହାତ ପାତିବାକୁ ପଡ଼ୁଛି। ତଥ୍ୟ କହୁଛି 30 ଜିଲ୍ଲା ଉପରେ ଏବେ 965 କୋଟି ଟଙ୍କାରୁ ଅଧିକ ଟଙ୍କାର ବିପର୍ଯ୍ୟୟ ପାଣ୍ଠିର ହିସାବ ଗଡ଼ୁଛି, ଯେଉଁଥିରେ ସର୍ବାଧିକ ପୁରୀ ଜିଲ୍ଲାର ରହିଛି 870 କୋଟି ଟଙ୍କା। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲାର 172 କୋଟି, କଟକ ଜିଲ୍ଲା ଉପରେ 160 କୋଟି, ଗଞ୍ଜାମ ଜିଲ୍ଲା ଉପରେ 106 କୋଟି ଟଙ୍କା। ସେହିପରି ରାଜ୍ୟ ସରକାରଙ୍କ ପ୍ରମୁଖ 20 ବିଭାଗ ମଧ୍ୟ ଦେଉନାହାନ୍ତି 953 କୋଟି ଟଙ୍କାର ବିପର୍ଯ୍ୟୟ ପାଣ୍ଠିର ବିନିଯୋଗ ପ୍ରମାଣପତ୍ର, ଯେଉଁଥିରେ ପଞ୍ଚାୟତିରାଜ ବିଭାଗ ଉପରେ ସର୍ବାଧିକ 750 କୋଟି ଟଙ୍କା ବକେୟା ଥିବାବେଳେ ଶକ୍ତି ବିଭାଗ ଉପରେ 469 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ଉପରେ 225 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ 175 କୋଟି ଟଙ୍କା ବକେୟା ରହିଛି, ଯାହାର ହିସାବ ସରକାରଙ୍କ ପାଖରେ ମିଳିନାହିଁ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। କେନ୍ଦ୍ର ତ ପର୍ଯ୍ୟାପ୍ତ ପଇସା ଦେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେହେତୁ UCA ସରକାର ଦେଇପାରୁନାହାନ୍ତି, ଜିଲ୍ଲାପାଳମାନେ UCA ଦେଇପାରୁନାହାନ୍ତି, ପ୍ରାକୃତିକ ବିପର୍ଯ୍ୟୟର ପାଣ୍ଠି ଯେଉଁଟା କେନ୍ଦ୍ର ସରକାର ଦେଉଛି ସେ ପାଣ୍ଠିକୁ ସଦ୍ବିନିଯୋଗ କରୁନାହାନ୍ତି ଏବଂ ମନମର୍ଜି ମୁତାବକ ସେ ପଇସା ଖର୍ଚ୍ଚ କରୁଛନ୍ତି। ଏଥିରୁ ପ୍ରମାଣିତ ମିଳୁଛି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଯେଉଁ କୋଟି କୋଟି ଟଙ୍କା ଆସିଛି ତା ଠିକ୍ ବ୍ୟୟ ହେଉନି, ବ୍ୟୟ ହୋଇପାରୁନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆହେଇପାରୁନାହିଁ। ତେଣୁ ସରକାର କିପରି ଭାବରେ ଚାଲିଛି, ଜନସାଧାରଣଙ୍କ ଅର୍ଥକୁ କିପରି ଭାବରେ ତୋଷରପାତ ଦୁର୍ନୀତି ଚାଲିଛି, ଏଜି କହୁଛନ୍ତି, ସମସ୍ତେ ଗାଁ ଗଣ୍ଡାରେ ମଧ୍ୟ ଜାଣୁଛନ୍ତି। କେଉଁଠି କିଏ ଦୁର୍ନୀତି ଗଲା, କେଉଁଠି କେହି ଦୁର୍ନୀତି କରିନାହାନ୍ତି, ହିସାବ ଯେଉଁଭଳି ଭାବରେ ଦିଆହେବା କଥା ଠିକ୍ ଭାବରେ ହିସାବ ଦିଆହେବ। ବିଭିନ୍ନ ଜିଲ୍ଲାରେ ଲେଟ୍ ହେଇଛି, ଜିଲ୍ଲାପାଳମାନେ ଦେଇନାହାନ୍ତି ରିପୋର୍ଟ, ଠିକ୍ ସମୟରେ ଦେଇଦେବେ, ଦେଇଦେଲା ପରେ ଦିଆହେବ ଆଉ। କେନ୍ଦ୍ରୀୟ ବିପର୍ଯ୍ୟୟ ପାଣ୍ଠିର ହିସାବକୁ ନେଇ ରାଜ୍ୟ ସରକାର ବଜେଟ୍ରେ ପାଣ୍ଠି ବରାଦ କରିଥାନ୍ତି। କେନ୍ଦ୍ର ସରକାର 90% ଦେଉଥିବା ବେଳେ ରାଜ୍ୟ ସରକାର ତାଙ୍କର ଅଂଶଧନ ବାବଦକୁ 10% ଦେଇଥାନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ, ହଜାର ହଜାର କୋଟିର ହିସାବ ନ ମିଳିବା ପଛରେ ଅବହେଳା ନା ଦୁର୍ନୀତି? କାହିଁକି ଶହ ଶହ କୋଟିର ହିସାବ ଫାଙ୍କୁଛନ୍ତି ବିଭାଗ? ବିଭିନ୍ନ ବିପତ୍ତି ବେଳେ ସହଯୋଗ ପାଣ୍ଠିର ସଠିକ୍ ବିନିଯୋଗ ହୋଇଛି କି ନାହିଁ? ଗଜପତିରୁ ଜିତେନ୍ଦ୍ର ବାରିଙ୍କ ସହ, ପୁରୀରୁ ଆଲୋକ ଆଶୁତୋଷ ଏବଂ ଯାଜପୁରରୁ ପରମେଶ୍ୱର ବେରୁଆଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଡିସେମ୍ବର 31 ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ସ୍କୁଲ ଓ ଗଣଶିକ୍ଷକ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ବନ୍ଦ ସତ୍ତ୍ୱେ ପରୀକ୍ଷା ମୂଲ୍ୟାୟନ ଜାରି ରହିବ, ସେହିପରି ଅନ୍ଲାଇନ୍ ଶିକ୍ଷା ଜାରି ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପୂର୍ବରୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବା ପାରେ ବୋଲି ଚର୍ଚ୍ଚା ହୋଇଥିଲା। ସାଇକେଲ ଚଲାଇବାକୁ ନା ପେଡାଲ ମାରିବାକୁ ପଡ଼ିବ, ନା ଭରିବାକୁ ପଡ଼ିବ ପେଟ୍ରୋଲ। କେବଳ ଘରେ ମାତ୍ର ଘଣ୍ଟାଏ କି ଦୁଇ ଘଣ୍ଟା ଚାର୍ଜ କଲେ 3-6 କିଲୋମିଟର ଯାଏଁ ଗଡ଼ିବ ସାଇକେଲ। ନୟାଗଡ଼ ଜିଲ୍ଲା ମହିତମା ଗାଁର ଜଣେ ଯୁକ୍ତ 2 ଛାତ୍ର ବାହାର କରିଥିବା ଏମିତି ଏକ ବ୍ୟାଟେରୀ ଚାଳିତ ସାଇକେଲକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିନା ପେଡାଲରେ ବି ଚାଲିବ ସାଇକେଲ, ଚାର୍ଜ କରିଦେଲେ ଚାଲିଲା ସାଇକେଲ। ନୟାଗଡ଼ର ଜଣେ ଯୁକ୍ତ 2 ଛାତ୍ର ତିଆରି କରିଛନ୍ତି ଏଭଳି ବ୍ୟାଟେରୀ ଚାଳିତ ସାଇକେଲ। ଏହି ସାଇକେଲ ଚଳାଇବାକୁ ନା ପେଡାଲ ମାରିବାକୁ ପଡ଼ିବ, ନା ଭରିବାକୁ ପଡ଼ିବ ପେଟ୍ରୋଲ। କେବଳ ଘରେ ମାତ୍ର ଘଣ୍ଟାଏ କି 2 ଘଣ୍ଟା ଚାର୍ଜ କଲେ 3-6 କିଲୋମିଟର ଯାଏ ଗଡ଼ିବ ସାଇକେଲ। କେବଳ ସେତିକି ନୁହଁ, ଏ ସାଇକେଲରେ ମୋବାଇଲ ଚାର୍ଜିଂ, ବ୍ଲୁଟୁଥ୍ ପଏଣ୍ଟ, ମ୍ୟୁଜିକ୍ ସିଷ୍ଟମ, ଲାଇଟ୍ ଓ ହର୍ନ ସିଷ୍ଟମ, ସ୍ପିଡ୍ ମିଟର ଓ ଡିଜିଟାଲ ୱାଚ୍ ଭଳି ଅନେକ ଅତ୍ୟାଧୁନିକ ଫିଚର ମଧ୍ୟ ରହିଛି, ଯାହାକୁ ନେଇ ଏଭଳି ଏକ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଥିବା ନୟାଗଡ଼ ଜିଲ୍ଲା ମହିତମା ଗାଁର ଯୁକ୍ତ 2 ଛାତ୍ର ପ୍ରୀତମ କୁମାର ପାତ୍ର ଏବେ ସାରା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଜିକାଲି ଦୁନିଆରେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼ିଯାଉଛି, ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି, ବ୍ୟାଟେରୀ ଚାଳିତ ଗୋଟେ ଗାଡ଼ି। ସେ ଗାଡ଼ିରେ 1 ଘଣ୍ଟାଟେ ଚାର୍ଜ ବସିଲେ 2-3 କିଲୋମିଟର ଯାଏଁ ଗଡ଼ିପାରିବ। ତାକୁ ଯାଇକି ଆମେ ଯେତିକି ସମୟ ଚାର୍ଜ ବସେ ତାକୁ ଯାଇକି ସେତିକି ସମୟ ଗଡ଼ିପାରିବ। ସେ ଆର ଫ୍ୟାସିଲିଟି ଅଛି, ମୋବାଇଲ ଚାର୍ଜିଂ କରିହେବ, କିଲୋମିଟର ରିଡ଼ିଂ କରିହେବ, ଟାଇମ୍ ବି ଦେଖିହେବ, ତା'ପରେ ଇୟରକଡ଼ ଦ୍ୱାରା ଗୀତ ବି ଶୁଣିହେବ, ବ୍ଲୁଟୁଥ୍ରେ ଗୀତ ବି ଶୁଣିହେବ, ଇଣ୍ଡିକେଟର ବି ଅଛି ଏଥିରେ, ହର୍ନ ବି ଅଛି, ଆଉ ରାତିରେ ଗଲାବେଳେ ଆଗକୁ ଲାଇଟ୍ ବି ଅଛି। ପିଲାଟି ବେଳୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଓ ଇଲେକ୍ଟ୍ରିକ୍ ଖେଳଣା ପ୍ରସ୍ତୁତିରେ ପ୍ରୀତମଙ୍କର ଖୁବ୍ ରୁଚି ରହିଥିଲା।
ନିଜସ୍ୱ ଜ୍ଞାନକୌଶଳରେ ମାତ୍ର 8,000 ଟଙ୍କା ଖର୍ଚ୍ଚ କରି ପ୍ରୀତମ ଏହି ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଥିବା କହିଛନ୍ତି। ଅନ୍ୟପକ୍ଷେ ପୁଅ ପ୍ରୀତମର ଏଭଳି ନିଆରା ଉଦ୍ଭାବନକୁ ନେଇ ପ୍ରୀତମଙ୍କ ବାପା ମା ବେଶ ଖୁସି ଅନୁଭବ କରୁଥିବା ବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିଲେ ପ୍ରୀତମ ଆହୁରି ଆଗକୁ ଯାଇପାରିବ ବୋଲି ତାଙ୍କ ମା କହିଛନ୍ତି। ସେ ଗାଡ଼ିଟିକୁ ନିଜ ମନରୁ କରିଛି, ଆହୁରି ହସ୍ତକର୍ମରେ ସେ ବହୁତ ପ୍ରକାର ଜିନିଷ କରିପାରୁଛି, ଆଉ କେତେକ ଜିନିଷ କରିଛି, ଆଉ ସେସବୁ ଏତେ ପ୍ରକାର ଜିନିଷ କରିଛି ଯେ ମୋତେ ବହୁତ ଖୁସି ଲାଗୁଛି। ଆହୁରି ସେ ଯଦି କିଛି ସାହାଯ୍ୟ କିଛି ମିଳିଥାନ୍ତା, ତାକୁ ଉତ୍ସାହନ କିଏ ଯଦି କରିଥାନ୍ତା ବୋଲି ସେ ଆହୁରି କିଛି କରିପାରିବ। ଦିନକୁ ଦିନ ପେଟ୍ରୋଲ ଡିଜେଲର ଅତ୍ୟଧିକ ଦର ବୃଦ୍ଧି ସହ ମୋଟର ଚାଳିତ ଗାଡ଼ିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳ ପାଇଁ ଖୁବ୍ ଚିନ୍ତାର ବିଷୟ ପାଲଟୁଥିବା ବେଳେ ଏ ଦିଗରେ ପ୍ରୀତମଙ୍କ ଏହି ବ୍ୟାଟେରୀ ଚାଳିତ ସାଇକେଲ ଦୈନନ୍ଦିନ ଯାତାୟାତ ପାଇଁ ବେଶ୍ ଶସ୍ତା ଓ ସୁବିଧାଜନକ ହୋଇପାରିବ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଖାଲ ଖମାରେ ଭର୍ତ୍ତି ପୁରା ରାସ୍ତା, ଘରୁ ଗୋଡ଼ କାଢ଼ିଲେ ଏଭଳି ରାସ୍ତା ଦେଇ ଯିବାକୁ ପଡ଼େ, ଆଉ ତା ସାଙ୍ଗକୁ ଧୂଳିର ଆସ୍ତରଣ ପୁରା ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଏ। ମୟୂରଭଞ୍ଜ ବେତନଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ମାଣତ୍ରୀରୁ ବୈଶଙ୍ଗା ରାସ୍ତାରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ନିର୍ମାଣରେ ମହା ଘୋଟାଲା, ନିର୍ମାଣ କାର୍ଯ୍ୟ ନସରୁଣୁ ଠାଏ ଠାଏ ଉଠିଲାଣି ପିଚୁ। ଖାଲ ଖମାରରେ ଭର୍ତ୍ତି ପୁରା ରାସ୍ତା, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ଦେଉଳିଆ ଗାଁର। ପାଞ୍ଜି ମାଣତ୍ରୀ ତାଳ ଗଛଠାରୁ ନଖରା ସେତୁ ଓ ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥ ଶୈବପୀଠଠାରୁ ଭୀମଦା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଫଳରେ ଯାଆସ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ଏପରିକି ପିଚୁ ଉଠି ସିମେଣ୍ଟ ଉଡୁଥିବାରୁ ଅଞ୍ଚଳବାସୀ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ରାସ୍ତା ଅବସ୍ଥା ଆଜ୍ଞା କହୁନି, ଆମେ ତ ଦିନ ଉପରେ ବି ଆଣ୍ଠେଇ ପଡ଼ୁଛେ, ସେଠି ସାଇକେଲ ଯାଇପାରୁନି, ମୋଟରସାଇକେଲ ଯାଇପାରୁନି, ସେ ଫୋର୍ ହ୍ୱିଲର ଗାଡ଼ି ସବୁବେଳେ ଚାଲିଛି, ଧୂଳି ଖାଇକି ଏକା ଆମେ ଏଇ କଡ଼ରେ ପଡ଼ିଛେ, ଦୋକାନରେ ଆମେ କରିକି ପେଟ ପୋଷୁଛେ, କିନ୍ତୁ ଦେଲାକୁ ପ୍ରଶାସନିକ ତାର ଦେଖୁନାହିଁ ରାସ୍ତା କିସ ହେଇଛି। ଏଇଠି ଆପଣ ଦେଖନ୍ତୁ, ଏଗୁଡ଼ାକ ଖାଲ ଢିପ ସବୁ ରହିଛି, ଆଣ୍ଠି ଏନା ଖାଲ ରହିଛି, କିଏ ପଡ଼ିଯାଇକି କାମ ମଥା ଫାଟି ଯାଉଛୁ, ଏମିତି ସବୁ ହେଉଛି। ଆଉ ଆମେ ଯେତେ ଗୁହାରି କଲେ ବି ପ୍ରଶାସନର ବି ନଜର ପଡ଼ୁନି, ଏଇ ପବ୍ଲିକ ଯେତେ ସବୁ କାହାରି ନଜର ପଡ଼ୁନି, କେହି ବୁଝୁନାହାନ୍ତି। ଅନ୍ୟ ଆଡ଼େ ଆମେ ଦେଖୁଛେ ଶୁଣୁଛେ ସବୁଆଡ଼େ ଯେଉଁଆଡ଼େ ଭାଙ୍ଗି ଭଙ୍ଗା ଯାଇଥିଲା ସବୁ ରିପେୟାର ହେଇଗଲାଣି, କିନ୍ତୁ ଏଇଟା ଗୋଟେ ମେନ୍ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାଟାକୁ କେମିତି କେମିତି ଯେ ଆସୁନାହାନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଠିକାଦାର ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ହୋଇଛି, ଆଉ ନିର୍ମାଣ ନ ସରୁଣୁ ଏଭଳି ହାଲ। ଏନେଇ ଗ୍ରାମବାସୀ ରାସ୍ତା ନିର୍ମାଣ କରିବାକୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି, ମାତ୍ର ଆଜି ଯାଏଁ ମରାମତି କରାଯାଉନି। ଅନ୍ୟପଟେ ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ସମ୍ପାଦକଙ୍କ ସହ କଥା ହୋଇ ସମସ୍ୟା କଥା ଉଠାଇଛନ୍ତି ଦେଉଳିଆ ଗାଁର ପ୍ରଭାତ କୁମାର ଜେନା। ବୈଶିକା ରୋଡ ଦୀର୍ଘ ଦିନ ଧରି ସେଠି ପିଡବ୍ଲୁ ତରଫରୁ କାର୍ଯ୍ୟ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିଲାନି, ଅଧାପତ୍ରିଆ ଅବସ୍ଥାରେ ପଡି ରହିଲା। ଲାଷ୍ଟ ଆମ୍ପନ ବେଳେ କୁହନ୍ତୁ କି ଅନ୍ୟ ସମୟରେ କୁହନ୍ତୁ, ବନ୍ୟା ସମୟରେ ଦୀର୍ଘ 20 ଦିନ ଧରିକି ମୁଖ୍ୟ ରାସ୍ତାଟା ବନ୍ଦ ହେଇକି ପଡି ରହିଲା, ଆଉ ଯାତାୟାତ ହେଇପାରିଲା ନାହିଁ। ତ ଏଇଭଳିଆ ସମସ୍ୟା ଦୀର୍ଘ ଦିନରୁ ଲାଗିକି ରହିଛି। ତ ଏଇଟା ଲୋକମାନଙ୍କ ତରଫରୁ ଏନେ ରାସ୍ତା ରୋକ ମଧ୍ୟ ହେଇଛି, ବିଭିନ୍ନ ଥର ବିଭିନ୍ନ ସମୟରେ ଦାବି ମଧ୍ୟ ହେଇଛି ବିଭାଗୀୟ କର୍ମକର୍ତ୍ତାଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି ହେଇଛି, କିନ୍ତୁ ଦୀର୍ଘ ଦିନ ଧରି ଏତେ ଆପତ୍ତି ଅଭିଯୋଗ ପରେ ମଧ୍ୟ ସେହି ବିଭାଗର ଯେଉଁ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ତତ୍ପର ହେଇନାହାନ୍ତି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଦିନ ଲୋକ ସେଠି ପଡ଼ୁଛନ୍ତି, ଆଉ ସେଇଦିନରୁ କିଛି ପ୍ରଶାସନର କିଛି ନଜର ନାହିଁ। ମୁଁ ଚାହୁଁଛି ଯେ ଆମେମାନେ ସମସ୍ତେ ଚାହୁଁଛୁ ଯେ ରାସ୍ତା ଟିକେ ମରାମତି ହେଲେ ଭଲ ସୁବିଧା ହୁଅନ୍ତା, ଲୋକମାନେ ଭଲରେ ଯିବା ଆସିବା କରିପାରନ୍ତେ। ଏଇ ଆମର ଏବେ ତ ଗଲା, ଏଇ ସବୁ ଇଲେକ୍ସନ ବାଇ ଇଲେକ୍ସନ ଗଲା, ଇଏ ଗଲା, ତାପରେ ଲାଗିବା ତାକୁ ଦେଖିବା। ଆମେ ତ ଅଫିସର କିଏ ଗୋଟେ ଏଜୁଟେ ଗୋଟେ ଏପର୍ଯ୍ୟନ୍ତ ରେଗୁଲାର ପୋଷ୍ଟିଂ ହେଇପାରିଲେନି, ଜଣେ ବି ଯିଏ ଅର୍ଡର ହେଇଥିଲା ସେ ତାର ଏପର୍ଯ୍ୟନ୍ତ ଜଏନ ବି କରିପାରୁନାହାନ୍ତି। ଆର୍ଡି ଡିପାର୍ଟମେଣ୍ଟ କଣ ତାଙ୍କର ଡିପାର୍ଟମେଣ୍ଟ ଛାଡୁନି, ଏଇ ଗୋଟେ ସମସ୍ୟା ହଉଛି ଆଉ। ପଦାରେ ପଡିଛି ଠିକାଦାର ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା, ନିମ୍ନମାନର କାମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ତେବେ ଘଟଣା ତଦନ୍ତ କରାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ଇଲେକ୍ସନ୍ ଅଛି। ତେବେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ୍ ଗ୍ରହଣ କରାଯିବ। 15 ଜିଲ୍ଲାରେ 78 ଆସନ ପାଇଁ ଭୋଟିଂ 2,35,00,000ରୁ ଅଧିକ ଭୋଟରଙ୍କ ନିର୍ଦ୍ଧାରଣ କରିବେ 1204 ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବିହାରରେ ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ୍, ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ମତଦାନ, ତେବେ କିଭଳି ରହିଛି ସେଠାକାର ଦୃଶ୍ୟ? ସ୍ୱପ୍ନ ଦେଖନ୍ତୁ, ଆଜି ବିହାରରେ ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ସକାଳ 7ରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମତଦାତାମାନେ ଆସିକି ଭୋଟିଂ ବା ବୁଥ୍ ପାଖରେ ଆସିକି ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ଭୋଟିଂ ଦେବା ଆରମ୍ଭ କରିଦେଇଛନ୍ତି ବା ମତଦାନ ଦେବା ତମର ଆରମ୍ଭ କରିଦେଇଛନ୍ତି। ଯେହେତୁ ଆଜି ହେଉଛି 78 ଆସନ ପାଇଁ 15 ଜିଲ୍ଲାରେ ମତଦାନ ହେଉଛି, ସେଥିପାଇଁ 1204 ଜଣ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ 2,35,56,000 ପାଖାପାଖି ଭୋଟର ଅଛନ୍ତି, ଯେଉଁମାନେ 1204 ଜଣ ପ୍ରାର୍ଥୀଙ୍କର ଭାଗ୍ୟକୁ ସେମାନେ ଇଭିଏମ୍ରେ କଏଦ କରିବେ। ସେଥିପାଇଁ ଆପଣ ଦେଶକୁ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ। ଆମେ ଅଛୁ ବର୍ତ୍ତମାନ ଦରଭଙ୍ଗା ଜିଲ୍ଲାର ଏକ ବୁଥ୍ରେ, ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛୁ, ଯେଉଁଠି ଭୋଟିଂ ପ୍ରକ୍ରିୟା ସକାଳ 7ରୁ ଆରମ୍ଭ ହୋଇଯାଇଛି ଏବଂ ଯାହା କୋଭିଡ୍ ଗାଇଡ଼ଲାଇନ୍ ରହିଛି ତାକୁ କଡ଼ାକଡ଼ି ଭାବରେ ଏଠି ପାଳନ କରାଯାଉଛି ଏବଂ ତାହାକୁ ଦୃଷ୍ଟିରେ ରଖିକି ଭୋଟରମାନେ ସବୁ ଭିତରେ ମଧ୍ୟ ପ୍ରବେଶ କରିସାରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଏଠି କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ବିହାର ପୋଲିସ ମଧ୍ୟ ଏଠି ମୁତୟନ ହୋଇଛନ୍ତି ଏବଂ ଭୋଟରମାନେ ମଧ୍ୟ ଏଠି ସକାଳ 7ରୁ ଆସିକି ଏଠି ଲାଇନ୍ରେ ମଧ୍ୟ ଲାଗିଛନ୍ତି ଏବଂ ଧୀରେ ଧୀରେ ସବୁ ଭୋଟିଂ ବା ଭୋଟ୍ ଦେବା ପାଇଁ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଭୋଟିଂ ଦେବା ପୂର୍ବରୁ ସେମାନଙ୍କ ହାତକୁ ସାନିଟାଇଜ୍ କରାଯାଉଛି, ଥର୍ମାଲ୍ ସ୍କ୍ରିନିଂ କରିବା ପାଇଁ ଏଠି ନିର୍ବାଚନୀ କର୍ମୀ ସର୍ଟିଫିକେଟ୍ ସମ୍ମୁଖରେ ମଧ୍ୟ ଛିଡ଼ା ହୋଇଛନ୍ତି। ସାତରେ ଥର୍ମାଲ୍ ସ୍କ୍ରିନିଂ କରିବାରେ ମଧ୍ୟ ଯନ୍ତ୍ର ଧରିଛନ୍ତି, ସେ ଥର୍ମାଲ୍ ସ୍କ୍ରିନିଂ କରୁଛନ୍ତି। ତା ସହିତ ଯେଉଁମାନେ ଭିତରକୁ ଭୋଟ୍ ଦେବା ପାଇଁ ଯାଉଛନ୍ତି ତାଙ୍କୁ ସେଠି ପୋଲିଂ କର୍ମଚାରୀମାନେ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ପିନ୍ଧାଉଛନ୍ତି, ସେ ଗ୍ଲୋଭ୍ସ ଦେଇକି ପିନ୍ଧିକି ସେମାନେ ଭୋଟ୍ ଦେବା ପାଇଁ ଭିତରକୁ ଯାଉଛନ୍ତି, ଯେହେତୁ କୋଭିଡ଼୍ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଜି ଯେହେତୁ ବିହାରରେ ତୃତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ସେଥିପାଇଁ ସମସ୍ତଙ୍କ ନଜର ମଧ୍ୟ ଏହା ଉପରେ ରହିଛି, କାହିଁକି ନା ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ପାଖାପାଖି 16 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଭାଗ୍ୟ ମଧ୍ୟ ଏଥିରେ ନିର୍ଦ୍ଧାରଣ ମଧ୍ୟ କରାଯାଇପାରିବ। ଏବଂ ଯେହେତୁ ଆମେ ବର୍ତ୍ତମାନ ଯେଉଁ ଦରଭଙ୍ଗା ଜିଲ୍ଲାର ଦରଭଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏଠି ଯେହେତୁ ସକାଳ 7ରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଲୋକମାନେ ଭୋଟ୍ ଦେଉଛନ୍ତି। ଆମେ ସିଧା ସରକାରଙ୍କର ଯେଉଁ ରହିଛି, ଆମେ ଏଠାକାର ଯେଉଁ ଭୋଟର୍ମାନେ ରହିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବ, କିନ୍ତୁ ତା ପୂର୍ବରୁ ଦୃଶ୍ୟ ମୁଁ ଦେଖାଇଦେବି ଏଠାକାର ଯେଉଁ ପୋଲିଂ ବୁଥ୍ରେ ସବୁ କର୍ମଚାରୀ ଯେଉଁ ଭୋଟର୍ମାନେ ସବୁ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ଏଇଟା ସବୁଠୁ ସକାଳ 7ରୁ ଯେତେବେଳେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନଙ୍କର, ଏଠି ଭିଡ଼ ମଧ୍ୟ ଲାଗିଯାଇଛି, ଭୋଟର୍ମାନେ ସବୁ ଆସିସାରିଛନ୍ତି ଏବଂ ସବୁ ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ଲାଇନ୍ ଲାଗିକି ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଏବଂ ଯେହେତୁ ଆମେ କହିପାରିବା ଏହାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ନିର୍ବାଚନ ସାରିବାକୁ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସବୁଠୁ ଅଧିକ ଫୋକସ୍ ମଧ୍ୟ ରଖାଯାଇଛି ଏବଂ ଯେହେତୁ ସୁରକ୍ଷା ଦୃଷ୍ଟିରୁ ଏହା ଭିତରକୁ ମଧ୍ୟ କାହାକୁ ପ୍ରବେଶ କରିବା ପାଇଁ ମଧ୍ୟ ଦିଆଯାଉନି, କେବଳ ଭୋଟରଙ୍କ ଛଡ଼ା ଆଉ କେହି ବି ସେ ବୁଥ୍ ପାଖରେ ମଧ୍ୟ ପ୍ରବେଶ କରିପାରୁନାହାନ୍ତି, ଖାସ କରି ମିଡ଼ିଆ କର୍ମୀମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ, କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେହେତୁ ଆଜି 15 ଜିଲ୍ଲାରେ ଏହି ମତଦାନ ହେଉଛି, ବିଭିନ୍ନ ପ୍ରସଙ୍ଗ ଖାସ କରିକି ଉତ୍ତର ବିହାରରେ ଯେତିକି ଜିଲ୍ଲା ରହିଛି 15 ଜିଲ୍ଲାରେ ମଧ୍ୟ ଏହି ମତଦାନ ହେଉଛି ଏବଂ ଆପଣ ଦେଖୁଥିବେ ସିଧାସଳଖ ଗେଟ୍ ସମ୍ମୁଖରେ ସୁରକ୍ଷା କର୍ମୀ ଅଛନ୍ତି, ସେ ମଧ୍ୟ ହାତ ସାନିଟାଇଜ୍ ହୋଇକି ଛିଡ଼ାଇଛନ୍ତି, ଯେଉଁମାନେ ଆସୁଛନ୍ତି ଭୋଟର୍ମାନେ ତାଙ୍କ ହାତକୁ ସାନିଟାଇଜ୍ କରୁଛନ୍ତି। ତା ସହିତ ଯେଉଁ ସହାୟକ କର୍ମୀ ରହିଛନ୍ତି ସେ ମଧ୍ୟ ହାତରେ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ ଯନ୍ତ୍ର ମଧ୍ୟ ଧରିଛନ୍ତି, ସେ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରୁଛନ୍ତି ଯେଉଁ ଭୋଟର୍ମାନେ ଆସୁଛନ୍ତି ତାଙ୍କୁ ସିଧା ଦେଖୁଥିବେ ଆପଣ ଏବଂ ତା ସହିତ ଭୋଟର୍ମାନେ ମଧ୍ୟ ଧୀରେ ଧୀରେ ଆସିକି ପ୍ରବେଶ କରୁଛନ୍ତି, ସବୁ ଲାଇନ୍ରେ ଲାଗିବେ ଭୋଟ୍ ଦେବେ, ଯେହେତୁ ଗଣତନ୍ତ୍ର ମହାପର୍ବରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ କୁହାଯାଇଛି, ସମସ୍ତେ ମଧ୍ୟ ନିବେଦନ କରୁଛନ୍ତି, ଆମ ସହିତ କିଛି ଭୋଟର ଅଛନ୍ତି ତାଙ୍କଠୁ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା ଏବଂ ସେ ମଧ୍ୟ କହିବେ ଯେ କ'ଣ ରହିଛି ଭୋଟିଂ ପ୍ରକ୍ରିୟା, କି ପ୍ରସଙ୍ଗକୁ ନେଇକି ମଧ୍ୟ ସେ ଭୋଟ୍ ଦେଇଛନ୍ତି। ମାସି, ଆପଣ ଭୋଟ୍ ଦିଅ ହର ୱକ୍ ଆପ ଭୋଟ୍ ଦେତେ ହିଁ ଇସ୍ ବାର କ୍ୟାସା ଲଗା ବ୍ୟବସ୍ଥା ବହୁତ ଅଚ୍ଛା କ୍ୟା ମୁଦ୍ଦେ ରହତେ ହିଁ ଆପକେ ଭୋଟ୍ ଦେନେ କେ କ୍ୟା ମୁଦ୍ଦା ରହେଗା ସର ବିକାଶ କା ରହେଗା ଅର୍ କ୍ୟା ରହେଗା ବିକାଶ କେ ଜି। ଆପଣ ଦେଖୁଥିବେ ସ୍ୱପ୍ନା ଯେଉଁ ଭୋଟର ଗଲେ ସେ ନିହାତି ଭାବରେ ତାଙ୍କ ପ୍ରସଙ୍ଗ ରହୁଛି ବିକାଶ ପ୍ରସଙ୍ଗରେ ସେମାନେ ଭୋଟ୍ ଦେଉଛନ୍ତି ଏବଂ ଆହୁରି କିଛି ଭୋଟର ମଧ୍ୟ ଆସିବେ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଏଠି ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି। ତଥାପି ଆପଣ ଦେଖୁଥିବେ ଏଠି ଭୋଟରମାନେ ଧୀରେ ଧୀରେ ଆସୁଛନ୍ତି, ସମସ୍ତେ ଯେଉଁ ଭୋଟ୍ ମଧ୍ୟ ଦେଇକି ସମସ୍ତେ ଯାଉଛନ୍ତି ଏବଂ ଯେଉଁ ରହିଛି ବିକାଶ ପ୍ରସଙ୍ଗକୁ ସେମାନେ ଅଧିକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ ଭୋଟିଂ ପ୍ରକ୍ରିୟା ଆଜି ସକାଳ 7ରୁ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଭୋଟରମାନେ ମଧ୍ୟ ଆସୁଛନ୍ତି, ଭୋଟ୍ ମଧ୍ୟ ଦେଉଛନ୍ତି, ଯାଉଛନ୍ତି ଏବଂ ଯେହେତୁ ଆଜି ପ୍ରସଙ୍ଗକୁ ନେଇକି ସେମାନେ ଭୋଟ୍ ଗ୍ରହଣ ଦେଉଛନ୍ତି, ସେ ହେଉଛି ତାଙ୍କର ବିକାଶ ପ୍ରସଙ୍ଗ ହୋଇଛି, ଯାହାକୁ ମଧ୍ୟ ଅଧିକ ସେମାନେ ମୁଦ୍ରା କରୁଛନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ କରୋନା କଟକଣା ମଧ୍ୟରେ ବର୍ତ୍ତମାନ ମତଦାନ ହେଉଛି, ଏଠି କିଭଳି ଭାବରେ ଦେଖୁଥିବେ ଆପଣ ଗେଟ୍ ସମ୍ମୁଖରେ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରାଯାଉଛି, ସମସ୍ତ ହାତକୁ ମଧ୍ୟ ସାନିଟାଇଜ୍ କରାଯାଉଛି, ତାପରେ ସେମାନେ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଭୋଟର୍ମାନେ ଯେହେତୁ ସକାଳ ସମୟ ରହିଛି ସମସ୍ତେ ଆସୁଛନ୍ତି ଭୋଟ୍ ଦେଇକି ମଧ୍ୟ ଯାଉଛନ୍ତି, ଆଉ କିଛି ମଧ୍ୟ ଭୋଟର୍ ଆସୁଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ସେ କ'ଣ କହୁଛନ୍ତି ଏବଂ କେଉଁ ପ୍ରସଙ୍ଗକୁ ନେଇକି ସେ ଭୋଟ ଦେଇଛନ୍ତି ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଅଙ୍କଲ ଆପଣ ଭୋଟ ଦିଏ ଜି ସାର ଭୋଟ ଗିରା କେସ ରହ ପ୍ରକ୍ରିୟା ବ୍ୟବସ୍ଥା କେସ ଦେଖିବେ ସବୁ ବହୁତ ବଢ଼ିଆ କୋଇ ଦିକ୍କତ କୋରୋନା କେ ବିଚ ମେ ଆପ ଭୋଟ ଦିଏ କ୍ୟୁକି କୋରୋନା କେ ବିଚ ମେ ଭୋଟ ଦେନା ଏ ସବସେ ବଡ଼ି ଦେଶ ମେ ରାଜ ମତଲବ ଜୋ ନିର୍ବାଚନ ଜୋ ହୈ ଆପ ମତଲବ ଭୋଟ ହୋ ରହୀ ହୈ ସବସେ ବଡ଼ି ଚୁନୌତୀ ବି ହୈ ନିର୍ବାଚନ ଆୟୋଗ କେ ଲିଏ ତୋ ଆପ ଇସ ବ୍ୟବସ୍ଥା ମେ ଆଏ କେସେ ଭୋଟ ଦିଏ କେସା ଲଗା କୋଇ ଅନୁଭବ କେସା ଲଗା ବହୁତ ବହୁତ ଅଚ୍ଛା ଅନୁଭବ ରହା ଔର କୋରୋନା କେ ଲିଏ ଖାସ ଅଚ୍ଛେ ଇନ୍ତଜାମ କିଆ ଗଯା ହୈ ଚୁନାଵ ଆୟୋଗ କେ ଦ୍ୱାରା ସାରା କୁଛ ମୁଦ୍ଦେ କ୍ୟା ରହତେ ହୈ ଜବ ଭୋଟ ଦେତେ ହୈ ଆପ ପହିଲି ବାର मुद्दा तो वो विकास का ही रहता है जी और विकास और शिक्षा आने वाले सरकार सब क्या उम्मीद रखते हैं अच्छा एस्पेक्ट है कि वो बेरोजगारी दूर करेंगे बेरोजगारी बहुत बड़ा मुद्दा है দুষ্ট কুতবে হচ্ছে তাঁর যে ভোটর বা চিহ্ন যেটা কুয়া যায় যে ভোট দিকে তাঁর সেই চিহ্ন যা কুয়া যায় গণতন্ত্রের মহাপর্ব সব সামিল হ্যাঁ আসিকি ভোটর বা দেশের সাধারণ জনতা যে ভোটর অনেক মত সাব্যস্ত করছেন ইভিএমে যে প্রার্থীর ভাগ্যকে সে কয়েদ করছেন নিহত ভাবে বিকাশ প্রসঙ্গকে নিয়ে সে ভোট দিচ্ছেন এবং ভোটিং দেওয়া সে যাচ্ছেন বরিষ্ঠ বৃদ্ধ সমস্তে যুব সমস্ত আসিকি ভোটর দিচ্ছেন সমস্তে লাইন লাগিছেন সমস্তে ভোট দিচ্ছেন নিহত ভাবে এটা ভালো গণতন্ত্রের মহাপর্ব সমস্ত আসিকি সামিল হচ্ছেন ভাবে আমি কইপারিবা যে সন্ধ্যা সাত রু আরম্ভ হয়েছে ভোটিং প্রক্রিয়া এবং সন্ধ্যা ছটা যায় সরব কিন্তু যে জায়গায় যে সন্ধ্যা পাঁচ ছ ঘন্টা সময় দিয়ে যাচ্ছে সে হচ্ছে করোনা সংক্রমিত যে করোনা সংক্রমিত হয়েছে সে এক ঘন্টা সময়কু রিজর্ভ রক্ষা যাই বা সংরক্ষিত রক্ষা যাই সে সন্ধ্যা পাঁচ ছ আসিকি সে ভোট দিয়ে পারে কিন্তু তা পূর্ব আপনার দেখুথে যেহেতু দুইটি পর্যায়ে নির্বাচন সরছে অঠেশ অক্টোবর প্রথম পর্যায়ে লা এবং নভেম্বর তিন দ্বিতীয় পর্যায়ে লা আজ হচ্ছে তৃতীয় পর্যায়ে বা শেষ পর্যায়ে ଉପରେ 10 ତାରିଖରେ ଫଳାଫଳ ବାହାରିବ ଜଣାପଡ଼ିବ ବିହାର ବେଶୀ କାହାକୁ ବିଧାନସଭା ବିଜୟର ମୁକୁଟ ପିନ୍ଧାଉଛନ୍ତି ତା ଉପରେ ମଧ୍ୟ ଜଣାପଡ଼ିବ ନଭେମ୍ବର 10ରେ ସ୍ୱପ୍ନ ତେବେ ଗଣତନ୍ତ୍ରର ଏହି ପର୍ବକୁ ଯଦି କହିବା କରୋନା କଟକଣା ସହିତ ସମସ୍ତେ ମତଦାନ ନିଜର ସାବ୍ୟସ୍ତ କରିବାକୁ ଆସିଛନ୍ତି ଏବଂ ଆସନ୍ତା ଯଦି କହିବା 10 ତାରିଖ ଦିନ ଜଣାପଡ଼ିବ କିଏ ବିଧାନସଭା ନିର୍ବାଚନକୁ ଭୋଟ ହାତଉଛି ଏବଂ କିଏ ବିଜୟ ମୁକୁଟ ପିନ୍ଧୁଛି। ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।